ତ ହେ ଗାଇସ୍ ଜୟ ଜଗନ୍ନାଥ ଗାଇସ୍ ମୁଁ ଏବେ ଅଛି ଚେନ୍ନାଇରେ ଏଠି ଆସିଛି ଦାଦନ ଖଟିବା ପାଇଁ ଦେଖିପାରୁଥିବେ। ଆଉ ଗାଇସ୍ ଏଇଟା ହେଉଛି ଆମ ରୁମ୍ ପାଖର ଗଳି ଦେଖିପାରୁଥିବେ। ଆଉ ଏ ପାଖରେ ଯେଉଁମାନେ ରୁହନ୍ତି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଆଉ କିଛି ସମୟ ପରେ ମୁଁ ଅଟୋରେ ବସି ଆସିଗଲି ଆମ କମ୍ପାନୀ କି, ମାନେ ମୁଁ ଯେଉଁଠି ଜଏନ୍ ହେବି। ଦେଖିପାରୁଥିବେ ଏଇଟା ହେଉଛି ଇଣ୍ଡୋଜ କମ୍ପାନୀ। ଆଉ ଇଏ ହେଉଛି ମୋ ବଡ଼ ଭାଇ, ମାନେ ମୋ ବଡ଼ ମା ପୁଅ ଭାଇ, ବଡ଼ ଭାଇ। ଆମେ ଆସି ପହଞ୍ଚିଗଲୁ ଅଫିସ୍ ରୁମ୍ରେ। ଆଉ କିଛି ସମୟ ଅଫିସ୍ ରୁମ୍ରେ ବସିଲା ପରେ ତାଙ୍କୁ କହିଲେ ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ ଟାଇମ୍ ପରେ ହେବ। ଆଉ ଏଠି ଆସି ଲଞ୍ଚ କରି ଦେଖିପାରୁଥିବେ ଲଞ୍ଚ କରିସାରି ଆମେ ଆସିଗଲୁ ଅଫିସ୍ ରୁମ୍କୁ। ଆଉ ସେଠି ସବୁ କାମ ସରି ବସ୍ରେ ବସି ଆସିଗଲୁ ଆମ ରୁମ୍କୁ। ଦେଖନ୍ତୁ ଗାଇସ୍ ସବୁ କମ୍ପାନୀ ପିଲା ଆଣେ ଗାଇସ୍। ଏଇଟା ହେଉଛି ଆମ ରୁମ୍, ଏଇଟା ମାନେ ମୋ ସାଙ୍ଗର ରୁମ୍ ଏଠି ରହୁଛି। ଆଉ ଏଇଟା ହେଉଛି ମୋ ରୁମ୍ ଦେଖିପାରୁଥିବେ। ଆଉ ରୁମ୍ରୁ ବାହାର ପଟେ ଦେଖିପାରୁଥିବେ କୋଉଳିଆ ଗଛ ହିଁ ଗଛ। ତ ଗାଇସ୍ ଇଏ ହେଉଛି ମୋ ଗାଁର ସାଙ୍ଗ ଦେଖିପାରୁଥିବେ, ଇଏ ଏଠି ରୁହେ। ଆଉ ଆମେ ଆଜି ରୋଷେଇ କରୁଛୁ ଛତୁ। ଆଉ ମୋ ଭାଇ ମୋତେ କାମ ପକାଇ ଦେଇଛି କ୍ୟାପ୍ସିକମ୍ କାଟିବା ପାଇଁ। ଆଉ ଏଯାଏ କଟା ସରି ଦେଖିପାରୁଥିବେ ମୁଁ ସାଇଜ୍କି ରଖିଦେଇଛି। କିଛି ସମୟ ପରେ ମୁଁ ହେଇକି ମୋ ସାଙ୍ଗ ବାହାରି ପଡ଼ିଲୁ କେ ଜଳଖିଆ କରିବା ପାଇଁ। ଆଉ ଏଠି ଆସି ଜଳଖିଆ କରି ଦେଖିପାରୁଥିବେ ଏଠି ଜଳଖିଆ କଲୁ। ଆଉ କିଛି ସମୟ ପରେ ମୁଁ ଖାଇସାରି ଶୋଇପଡ଼ିଲି। ଦେଖା ହେବା ଗାଇସ୍ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।